ସମସ୍ତଙ୍କୁ ନମସ୍କାର ଭୋକେଶନାଲ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ତେବେ ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ଆଉ ସେଇଟା ହେଉଛି ଡେଟା ମଡେଲ। ଶୁଣିବାକୁ ଟିକେ ଟେକ୍ନିକାଲ ଲାଗୁଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଯେକୌଣସି ଡାଟାବେସ୍ର ମୂଳଧୁଆ ବା ବ୍ୟାକବୋନ୍ ହେଉଛି ଏହି ଡାଟା ମଡେଲ। ତେବେ ଆଉ ଡେରି ନ କରି ଚାଲନ୍ତୁ ଏହାର ଭିତରକୁ ଯାଇ ଦେଖିବା ଏହା ପ୍ରକୃତରେ କ'ଣ। ଆଜିର ଆଲୋଚନାରେ ଆମେ କ'ଣ କ'ଣ ଦେଖିବା ତାର ଏକ ଛୋଟ ଝଲକ ଦେଖିନେବା। ପ୍ରଥମେ ଡାଟା ମଡେଲ କ'ଣ ତାର ଏକ ପରିଚୟ, ତାପରେ ଆସିବ ହାଇରାର୍କିଆଲ ମଡେଲ, ଗୋଟିଏ ମୂଳରୁ କେମିତି ଅନେକ ଶାଖା ବାହାରେ, ତାପରେ ନେଟୱାର୍କ ମଡେଲ, ଯୋଉଠି କନେକ୍ସନଗୁଡ଼ିକ ଗୋଟେ ଜାଲ ପରି ବ୍ୟାପିଥାଏ। ଏହାପରେ ଆସିବ ସବୁଠୁ ପପୁଲାର ଦ ରିଲେସନାଲ ମଡେଲ, ଆଉ ସେଥିରେ କିଜ୍ ଆଉ ରିଲେସନଶିପ୍ସ କେମିତି କାମ କରେ ସେଟା ବି ବୁଝିବା, ଆଉ ଶେଷରେ ଏକ ସମରି ସହିତ ସବୁକିଛିକୁ ଯୋଡ଼ିବା। ଠିକ୍ ଅଛି, ତେବେ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ ଡାଟା ମଡେଲର ପରିଚୟ। ମନେ ରଖିବା କଥା ଯେ କୌଣସି ବି ଡାଟାକୁ ଠିକ୍ ଭାବେ ସଜେଇବା ପାଇଁ ଏଇଟା ହିଁ ହେଉଛି ସବୁଠୁ ଫର୍ଷ୍ଟ ଆଣ୍ଡ ମୋଷ୍ଟ କ୍ରିଟିକାଲ ଷ୍ଟେପ୍। ତେବେ ପ୍ରଶ୍ନ ଉଠୁଛି, ଡେଟା ମଡେଲ ପ୍ରକୃତରେ କ'ଣ? ଏକଦମ ସରଳ ଭାଷାରେ କହିଲେ ଏହା ହେଉଛି ଗୋଟେ ଡେଟାବେସ୍ର ଷ୍ଟ୍ରକ୍ଚର ବା ସଂରଚନା, ତାର ଢାଞ୍ଚା। ଏଇଟା ହିଁ ଡିଜାଇନ୍ କରେ ଯେ ଡେଟା କେମିତି ଷ୍ଟୋର ହେବ, କୋଉ ଡେଟା କାହା ସହିତ କେମିତି କନେକ୍ଟ ହେବ, ଆଉ ଯେତେବେଳେ ଦରକାର ପଡ଼ିବ ସେ ଡେଟାକୁ ଆମେ କେମିତି ବାହାର କରି ଆଣିବା। ଏଠି ସବୁଠୁ ଇମ୍ପର୍ଟାଣ୍ଟ ଶବ୍ଦଟା ହେଉଛି ସଂରଚନା। ଆଚ୍ଛା, ଯେକୌଣସି ଡେଟା ମଡେଲକୁ ଦେଖିଲେ ସେଥିରେ ମୁଖ୍ୟତଃ ତିନୋଟି କମ୍ପୋନେଣ୍ଟ ଥାଏ। ପ୍ରଥମେ ଦ ଡେଟା, ମାନେ ତଥ୍ୟଟା ନିଜେ। ଦ୍ୱିତୀୟରେ ଦ ରିଲେସନଶିପ୍ସ, ମାନେ ସେଇ ତଥ୍ୟଗୁଡ଼ିକ ଭିତରେ କନେକ୍ସନ କ'ଣ, କିଏ କାହା ସହିତ କେମିତି ଯୋଡ଼ା। ଆଉ ତୃତୀୟରେ ଦ କନଷ୍ଟ୍ରେଣ୍ଟସ୍, ମାନେ କିଛି ନିୟମ। ଏଇ ନିୟମଗୁଡ଼ିକ ହିଁ ଡେଟାକୁ ଠିକ୍ ଆଉ କ୍ଲିନ୍ ରଖିବାରେ ସାହାଯ୍ୟ କରେ। ଚାଲନ୍ତୁ ଏବେ ଟିକେ ପଛକୁ ଯିବା ଆଉ ଡେଟା ମଡେଲର ପ୍ରଥମ ପ୍ରକାର ବିଷୟରେ ଜାଣିବା, ହାଇରାର୍କିକାଲ ମଡେଲ। ଏଇଟା ହେଉଛି ସବୁଠୁ ପୁରୁଣା ମଡେଲ, ଆଉ ଏହାର ଷ୍ଟ୍ରକ୍ଚର ବି ଟିକେ ରିଜିଡ୍ ବା କଠୋର ଥିଲା। ଏହାର ଷ୍ଟ୍ରକ୍ଚରଟାକୁ ଇମାଜିନ୍ କଲେ ଏକଦମ ଗୋଟେ ଗଛ ପରି ଲାଗିବ, ଟପ୍ ଡାଉନ୍ ଆପ୍ରୋଚ୍। ଏଥିରେ ଡେଟାକୁ ରେକର୍ଡସ୍ ଆକାରରେ ରଖାଯାଏ, ଆଉ ସେଇ ରେକର୍ଡଗୁଡ଼ାକ ବିଭିନ୍ନ ଲେଭେଲରେ ଉପରୁ ତଳକୁ ଯୋଡ଼ି ହୋଇଥାଏ। ଏହାର ସବୁଠୁ ଭଲ ଉଦାହରଣ ହେଲା ଗୋଟେ କମ୍ପାନୀର ଅର୍ଗାନାଇଜେସନ ଚାର୍ଟ। ଭାବନ୍ତୁ, ସବୁଠୁ ଉପରେ କମ୍ପାନୀ, ତା ତଳେ ଡିପାର୍ଟମେଣ୍ଟସ୍, ଆଉ ତା ତଳେ ଏମ୍ପ୍ଲୟିଜ୍, ସବୁ ଗୋଟେ ହାୟାର୍କିରେ। କିନ୍ତୁ ଏଥିରେ ଗୋଟେ ବଡ଼ ଲିମିଟେସନ୍ ଥିଲା, କ'ଣ ଜାଣିଛନ୍ତି? ଗୋଟେ ଚାଇଲ୍ଡ ରେକର୍ଡର କେବଳ ଗୋଟିଏ ପ୍ୟାରେଣ୍ଟ ରେକର୍ଡ ରହିପାରିବ। ବାସ୍, ଏଇଟା ରିଅଲ୍ ୱାର୍ଲ୍ଡର କମ୍ପ୍ଲେକ୍ସ ରିଲେସନଶିପ୍ସକୁ ହ୍ୟାଣ୍ଡଲ କରିବା ପାଇଁ ଯଥେଷ୍ଟ ନଥିଲା। ହାୟରାର୍କିକାଲ ମଡେଲର ସେ ଲିମିଟେସନକୁ ଦୂର କରିବା ପାଇଁ ଆସିଲା ନେଟୱାର୍କ ମଡେଲ। ଏଇଟା ଟିକେ ଅଧିକ ଫ୍ଲେକ୍ସିବିଲିଟି ଦେଲା। ଚାଲନ୍ତୁ ଦେଖିବା କେମିତି। ତେବେ ହାୟରାର୍କିକାଲ ମଡେଲର ସବୁଠୁ ବଡ଼ ସମସ୍ୟା ଥିଲା ୱାନ୍ ପ୍ୟାରେଣ୍ଟ ରୁଲ୍। ନେଟୱାର୍କ ମଡେଲ ଆସିଲା ଆଉ ସେ ରୁଲ୍କୁ ଭାଙ୍ଗିଦେଲା। ଏବେ ଗୋଟିଏ ରେକର୍ଡର ଏକାଧିକ ପ୍ୟାରେଣ୍ଟ ରେକର୍ଡ ରହିପାରିବ। ଏଇଟା ଗୋଟେ ବଡ଼ ବ୍ରେକ୍ ଥ୍ରୁ ଥିଲା। ଏହାଦ୍ୱାରା ଡାଟା ଭିତରେ ଗୋଟେ ଜାଲ ଆଉ ୱେବ୍ ଅଫ୍ କନେକ୍ସନ୍ସ ତିଆରି ହେଲା। ଯେମିତିକି ଜଣେ ଷ୍ଟୁଡେଣ୍ଟ ଚାଇଲ୍ଡ ରେକର୍ଡ ଏବେ ଏକାଧିକ କୋର୍ସେସ୍ ପ୍ୟାରେଣ୍ଟ ରେକର୍ଡରେ ଏନରୋଲ୍ କରିପାରିବ। ଏଇଟା ବହୁତ ପାୱାରଫୁଲ୍ ଥିଲା, କିନ୍ତୁ ଏହାକୁ ମ୍ୟାନେଜ୍ କରିବା ବି ବହୁତ କମ୍ପ୍ଲେକ୍ସ ଥିଲା। ପ୍ରତ୍ୟେକ କନେକ୍ସନକୁ ମ୍ୟାନୁଆଲି ହ୍ୟାଣ୍ଡଲ କରିବାକୁ ପଡ଼ୁଥିଲା। ଏଇ କମ୍ପାରିଜନଟା ଦେଖିଲେ ପିକ୍ଚରଟା ପୁରା କ୍ଲିୟର ହେଇଯିବ। ଗୋଟେ ପଟେ ହାୟରାର୍କିଆଲ ମଡେଲ, ଯାହା ଗୋଟେ ରିଜିଡ୍ ଗଛ ପରି, ଆଉ ଅନ୍ୟପଟେ ନେଟୱାର୍କ ମଡେଲ, ଯାହା ଗୋଟେ ଫ୍ଲେକ୍ସିବଲ୍ ଜାଲ ପରି। ଗୋଟେ ଟପ୍ ଡାଉନ୍ ଆଉ ଗୋଟେ ଇଣ୍ଟରକନେକ୍ଟେଡ୍। ଡେଟାକୁ ହ୍ୟାଣ୍ଡଲ କରିବାର ଏକ ବଡ଼ ଇଭଲ୍ୟୁସନ୍ ଥିଲା ଏଇଟା। ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ କଥା। ଯଦି ଏହି ଆଲୋଚନା ସମସ୍ତଙ୍କୁ ଭଲ ଲାଗୁଛି ଆଉ କିଛି ନୂଆ ଶିଖିବାକୁ ମିଳୁଛି, ତେବେ ଭୋକେଶନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାଦ୍ୱାରା ଏମିତି ଆହୁରି ଅନେକ କଣ୍ଟେଣ୍ଟ ପହଞ୍ଚିପାରିବ। ଆଉ ଏବେ ଆମେ ପହଞ୍ଚିଛେ ସେହି ମଡେଲ ପାଖରେ ଯିଏ ଆଜିର ଡେଟାବେସ୍ ଦୁନିଆରେ ରାଜ କରୁଛି, ଦ କିଙ୍ଗ ଅଫ୍ ଡେଟା ମଡେଲ୍ସ, ଦ ରିଲେସନାଲ ମଡେଲ। ନେଟୱାର୍କ ମଡେଲ ପାୱାରଫୁଲ୍ ଥିଲା, କିନ୍ତୁ ବହୁତ କମ୍ପ୍ଲେକ୍ସ ବି ଥିଲା। ସେଇ କମ୍ପ୍ଲେକ୍ସିଟିକୁ ଦୂର କରିବାକୁ ଆସିଲା ରିଲେସନାଲ ମଡେଲ। ଏହାର ଆଇଡିଆଟା ଏତେ ସିମ୍ପଲ୍ କିନ୍ତୁ ଏତେ ପାୱାରଫୁଲ୍ ଥିଲା ଯେ ଏହା ଡାଟାକୁ ଅର୍ଗାନାଇଜ୍ କରିବାର ପୁରା ତରିକା ହିଁ ବଦଳିଦେଲା। ଆଜି ଆମେ ଯେତେ ବି ମଡର୍ଣ୍ଣ ଡେଟାବେସ୍ ସିଷ୍ଟମ୍ ଦେଖୁଛେ, ପ୍ରାୟ ସବୁ ଏହି ମଡେଲ ଉପରେ ହିଁ ତିଆରି। ତେବେ ଏହାର ମ୍ୟାଜିକ୍ଟା କ'ଣ? ଏହାର ମ୍ୟାଜିକ୍ ହେଉଛି ଟେବଲ୍ସ। ଏହି ମଡେଲରେ ସବୁ ଡାଟାକୁ ଏମିତି ସୁନ୍ଦର ଭାବରେ ଟେବୁଲ ଆକାରରେ ସଜାଇ ଦିଆଯାଏ। ଏଇ ଷ୍ଟୁଡେଣ୍ଟ ଟେବୁଲଟାକୁ ଟିକେ ଦେଖନ୍ତୁ, କେତେ କ୍ଲିନ୍ ଆଉ ଅର୍ଗାନାଇଜ୍ଡ ଲାଗୁଛି। ପ୍ରତି ଟେବୁଲରେ କିଛି ରୋଜ୍ ଆଉ କଲମ୍ସ ଥାଏ। ରୋଜ୍ ଗୁଡ଼ାକ ହେଲା ରେକର୍ଡସ୍ ଆଉ କଲମ୍ସ ଗୁଡ଼ାକ ହେଲା ଫିଲ୍ଡସ୍। ଏତେ ସିମ୍ପଲ୍, କିନ୍ତୁ ଏଇଟା ହିଁ ଡାଟାକୁ ବୁଝିବା ଆଉ ୟୁଜ୍ କରିବା ପାଇଁ ବହୁତ ସହଜ କରିଦିଏ। କିନ୍ତୁ ଗୋଟେ ମିନିଟ୍, ଯଦି ସବୁ ଡେଟା ଅଲଗା ଅଲଗା ଟେବଲରେ ଅଛି, ତେବେ ସେମାନେ ପରସ୍ପର ସହିତ କନେକ୍ଟ କେମିତି ହେବେ?
ଏଇଠି ଆସୁଛି ରିଲେସନାଲ ମଡେଲର ଆସଲ ସିକ୍ରେଟ୍ କିଜ୍ ଆଣ୍ଡ ରିଲେସନଶିପ୍ସ। ଏଇ ଦୁଇଟା ଜିନିଷ ହିଁ ସବୁ ଟେବଲକୁ ଏକାଠି ବାନ୍ଧି ରଖେ। ପ୍ରଥମେ ବୁଝିବା ପ୍ରାଇମେରୀ କୀକୁ। ଏଇଟା ହେଉଛି ଗୋଟେ ଟେବୁଲର ସୁପର ହିରୋ। ଏହାର କାମ ହେଲା ଟେବୁଲର ପ୍ରତି ରେକର୍ଡ ବା ରୋକୁ ଗୋଟେ ୟୁନିକ୍ ଆଇଡେଣ୍ଟିଟି ଦେବା। ଏହାକୁ ଗୋଟେ ୟୁନିକ୍ ଆଇଡି ନମ୍ବର ଭଳି ଭାବିପାରନ୍ତି, ଯେମିତି ଆମର ଆଧାର ନମ୍ବର, ଯାହା କେବେ ବି ଡୁପ୍ଲିକେଟ୍ ହୁଏନି। ଏହାଦ୍ୱାରା ଆମେ କୌଣସି ବି ରେକର୍ଡକୁ ବିନା କୌଣସି କନଫ୍ୟୁଜନରେ ଚିହ୍ନି ପାରିବା। ଆଚ୍ଛା, ପ୍ରାଇମେରୀ କୀ ତ ଗୋଟେ ଟେବୁଲ ଭିତରେ ରେକର୍ଡକୁ ଚିହ୍ନେଲା, କିନ୍ତୁ ଦୁଇଟା ଟେବୁଲକୁ ଯୋଡ଼ିବ କିଏ? ସେଇଠି ଆସୁଛି ଫରେନ୍ କୀ। ଏଇଟା ହେଉଛି ଗୋଟେ ଟେବଲର ସେଇ ଫିଲ୍ଡ ଯାହା ଆଉ ଗୋଟେ ଟେବଲର ପ୍ରାଇମେରୀ କୀକୁ ପଏଣ୍ଟ କରେ। ଏଇଟା ହିଁ ସେ ବ୍ରିଜ୍ ବା ସେତୁ ଯାହା ଦୁଇଟା ଅଲଗା ଟେବଲ ଭିତରେ ରିଲେସନଶିପ୍ ତିଆରି କରେ। ଏଇଟା ନଥିଲେ ଟେବଲଗୁଡ଼ାକ ପରସ୍ପରଠାରୁ ପୁରା ଅଲଗା ହୋଇ ରହିଯିବେ। ଆଉ ଏଇ କିଜ୍ ଗୁଡ଼ାକୁ ୟୁଜ୍ କରି ଆମେ ମୁଖ୍ୟତଃ 3 ପ୍ରକାରର ରିଲେସନଶିପ୍ ତିଆରି କରିପାରିବା। 1-to-1, ଯେଉଁଠି ଟେବୁଲ ଏର ଗୋଟେ ରେକର୍ଡ ଟେବୁଲ ବିର କେବଳ ଗୋଟେ ରେକର୍ଡ ସହିତ କନେକ୍ଟ ହେବ। 1-to-many, ଏଇଟା ବହୁତ କମନ୍, ଯେମିତି ଜଣେ ଟିଚର ଆଉ ତାଙ୍କର ଅନେକ ଷ୍ଟୁଡେଣ୍ଟସ୍। ଆଣ୍ଡ many-to-many, ଯେଉଁଟା ଦୁଇଟା ଟେବୁଲର ଅନେକ ରେକର୍ଡସ୍ ପରସ୍ପର ସହିତ କନେକ୍ଟ ହୋଇପାରିବେ। ତେବେ ଏତେ ସବୁ କରିବାର ଫାଇଦା କ'ଣ? ଦୁଇଟା ବହୁତ ବଡ଼ ଫାଇଦା ଅଛି। ପ୍ରଥମତଃ, ଏହା ଡାଟାକୁ ବାରମ୍ବାର ରିପିଟ୍ ହେବାରୁ ବଞ୍ଚାଏ, ଯାହାକୁ ଆମେ ଡାଟା ରିଡାଣ୍ଡେନ୍ସି କହୁ। ଆଉ ଦ୍ୱିତୀୟରେ, ଏହା ରେଫରେନ୍ସିଆଲ ଇଣ୍ଟିଗ୍ରିଟି ମେଣ୍ଟେନ୍ କରେ। ଏହାର ମାନେ ହେଲା ଡାଟାବେସ୍ରେ କୌଣସି ଅର୍ଫେନ୍ ରେକର୍ଡ ରହିବନି। ମାନେ, ଯଦି ମାଷ୍ଟର ରେକର୍ଡଟା ଡିଲିଟ୍ ହେଇଗଲା, ତା ସହିତ ଲିଙ୍କ୍ଡ ଥିବା ରେକର୍ଡଗୁଡ଼ାକ ବି ଆଉ ରହିବନି। ଏହାଦ୍ୱାରା ଡାଟା ସବୁବେଳେ ଆକ୍ୟୁରେଟ୍ ଆଉ ରିଲାଏବଲ୍ ରୁହେ। ଠିକ୍ ଅଛି, ତେବେ ଆସନ୍ତୁ ଏବେ ଆମର ଶେଷ ଭାଗକୁ, ଆଉ ଏପର୍ଯ୍ୟନ୍ତ ଆମେ ଯାହା ବି ଆଲୋଚନା କଲେ ସେ ସବୁକୁ ଏକାଠି କରିବା। ତେବେ ଏତେ ସବୁ କଥା ପରେ ଆ ବିଗ୍ କ୍ୱେଶ୍ଚନ୍ ଇଜ୍, ଏସବୁର ପ୍ରକୃତ ମାନେ କ'ଣ? ଗୋଟେ ଡେଟା ମଡେଲ ପ୍ରକୃତରେ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ହାଇରାର୍କିକାଲ ରୁ ନେଟୱାର୍କ ଆଉ ନେଟୱାର୍କରୁ ରିଲେସନାଲ, ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସବୁଠୁ ଭଲ ଉତ୍ତର ହୁଏତ ଏଇ ଆନାଲୋଜିରେ ଅଛି। ଭାବନ୍ତୁ, ଆମେ ଗୋଟେ ଘର ତିଆରି କରୁଛେ। ଡିବିଏମ୍ଏସ୍ ମାନେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି ଆମର ଟୁଲ୍ସ ଆଉ କାମ କରିବା ଲୋକ। କିନ୍ତୁ ଘରଟାର ବ୍ଲୁପ୍ରିଣ୍ଟ ବା ନକ୍ସା କିଏ? ସେଇଟା ହେଉଛି ଆମ ଡେଟା ମଡେଲ। ସେ ବ୍ଲୁପ୍ରିଣ୍ଟ ହିଁ ତ ଡିସାଇଡ୍ କରେ କି କିଚେନ୍ କୋଉଠି ହେବ, ବେଡରୁମ୍ କୋଉଠି ହେବ, ଆଉ ସେ ଦୁଇଟା ଭିତରେ କନେକ୍ସନ୍ କେମିତି ରହିବ। ଠିକ୍ ସେମିତି ଡେଟା ମଡେଲ ହିଁ ଗୋଟେ ଡେଟାବେସ୍ର ପୁରା ଫାଉଣ୍ଡେସନାଲ ପ୍ଲାନ୍ ତିଆରି କରେ। ଆଶା ଆଜିର ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏମିତି ଆହୁରି ବିଷୟ ଉପରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହା ଆମକୁ ଆହୁରି ଭଲ କାମ କରିବା ପାଇଁ ମୋଟିଭେଟ୍ କରେ। ଭୋକେସନାଲ ଓଡ଼ିଶା ସହିତ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହିତ।